ମାଡ଼ି ଆସୁଛି ବାତ୍ୟା, ଘୋ ଘୋ ପବନ ବହିବ, ପ୍ରବଳ ବର୍ଷିବ। ସମୁଦ୍ରକୁ ନଯିବା ଲାଗି ପାଣିପାଗ ବିଭାଗ ଦେଲା ପରାମର୍ଶ। ଏଥର ଅକ୍ଟୋବର ନୁହେଁ, ବରଂ ନଭେମ୍ବରରେ ଆସିଲା ବାତ୍ୟା। ଆଉ ବାତ୍ୟାର ନାଁ ଶୁଣିଲେ ଉପକୂଳ ଲୋକ ଛାନିଆ ହୁଅନ୍ତି, କାରଣ ପ୍ରତିବର୍ଷ ଓଡ଼ିଶା ଉପକୂଳରେ କେମିତି ବାତ୍ୟା ମାଡ଼ ହୁଏ ସେ କଥା କାହାକୁ ଅଛପା ନାହିଁ। ସେଇଥିଲାଗି ତ ପୂର୍ବ ଆକାଶେ ମେଘ ଘୋଟିଲେ ଲୋକଙ୍କ ଛାତି ଥରେ, କେମିତି ସୁରକ୍ଷିତ ସ୍ଥାନକୁ ପଳାଇବେ ସେ ନେଇ ଆରମ୍ଭ ହୁଏ ବଡ଼ ପ୍ରୟାସ। ଆଉ ଏତିକିବେଳେ ପାଣିପାଗ ଯେଉଁ ଖବର ଦେଲା ତାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ହେଲେ ଆଶ୍ୱସ୍ତିକର କଥା, ଏଥର ବାତ୍ୟା ଓଡ଼ିଶା ଉପକୂଳରେ ନୁହେଁ, ବରଂ ମାଡ଼ ହେବ ବାଂଲାଦେଶରେ। ଗଭୀର ଅବପାତ ରୂପ ନେଇସାରିଛି ଲଘୁଚାପ, ଆସନ୍ତାକାଲି ନେଇପାରେ ବାତ୍ୟାର ରୂପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଇଛି ଲଘୁଚାପ। ଏହା 18 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। 18 ତାରିଖ ସୁଦ୍ଧା ବାଂଲାଦେଶ ଉପକୂଳର ମଙ୍ଗୋଲା ଓ କ୍ଷେପୁପରା ମଧ୍ୟରେ ଅତିକ୍ରମ କରିବ। ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଉଥିବାରୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଆମର 17 ତାରିଖ ବେଳକୁ ବର୍ତ୍ତମାନ ଯେଉଁ ସୂଚନା ରହୁଛି, ଏଇ ଯେଉଁ ଗଭୀର ଅବପାତ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି, ବାତ୍ୟାର ମଧ୍ୟ ରୂପ ନେବାର ସମ୍ଭାବନା ରହୁଛି, କିନ୍ତୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ। କାରଣ ବର୍ତ୍ତମାନ ସମୟରେ ଯେଉଁ ରହୁଛି ଏହାର ଗତିର ପଥ ଯେଉଁ ପରିବର୍ତ୍ତନ ହେବା ଆରମ୍ଭ ହୋଇସାରିଛି, ଯେଉଁଟାକି ଆମେ ଅନୁମାନ କରୁଥିଲୁ କି ଆଜି ସକାଳ ପରଠାରୁ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚି, କିନ୍ତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଏହା ଧୀରେ ଧୀରେ ଏହାର ଗତିର ଦିଗ ପରିବର୍ତ୍ତନ ହେଉଛି, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହେଇଛି। ଆଜି ପାଇଁ କେନ୍ଦ୍ରାପଡ଼ା ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଭିତରେ ପବନ ବେଗ ବଢ଼ୁଥିବାରୁ 18 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ତେବେ ଆଗାମୀ 4-5 ଦିନରେ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।